କାର୍ତ୍ତିକ ମାସରେ ଗାଁ ମାନଙ୍କରେ ପୁରାଣ ପଢ଼ା ହୁଏ। ମାଇକି ଶବ୍ଦର ଆବାଜରେ ଗାଁ କମ୍ପି ଉଠିଥାଏ। ଜୀବନରେ ଯେତେ ଦୁଃଖ କଷ୍ଟ ଥାଏ, ଟୁଙ୍ଗି ଭାଗବତ ଘରେ ବସି ଗୀତା ଶୁଣିଲେ ସତେ ଯେମିତି ଦୁଃଖ କଷ୍ଟ କିଛି କ୍ଷଣଙ୍କ ପାଇଁ ଦୂର ହେଇଯାଇଥାଏ। ଭାଇ, ଏ ଜୀବନରୁ ଯଦି ଦୁଃଖ ଦୂର କରିବାକୁ ଚାହୁଁଛନ୍ତି ନା, ତ ପ୍ରତ୍ୟେକ ଦିନ କିଛି ମିନିଟ୍ ସମୟ ବାହାର କରି ଭଗବାନଙ୍କର ଗୀତା ପଢ଼ନ୍ତୁ। ଅଚାନକ ପିତାପତ୍ର ଖାଇଲେ ଯେମିତି ପାଟିକୁ ଅତ୍ୟଧିକ ପିତା ଲାଗିଥାଏ, ଅଭ୍ୟାସରେ ପରିଣତ ହେଇଗଲା ପରେ ଏ ଶରୀରରୁ ଅନେକ ରୋଗ ନିବାରଣ କରିଥାଏ, ଠିକ୍ ସେମିତି ହଠାତ୍ ଗୀତାର ଭାବକୁ କେହି ବୁଝିପାରନ୍ତି ନାହିଁ। ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରିବେ, ଗୀତାର ପ୍ରତ୍ୟେକ ପୃଷ୍ଠାରେ ଯାହା ଯାହା ଲେଖା ଅଛି, ଆପଣ ନ ଦେଖି ଆଖି ବନ୍ଦ କରି କହିଦେଇ ପାରିବେ। ଛୋଟ ଉପଦେଶଟେ ସେହିମାନଙ୍କ ପାଇଁ, ଯେଉଁମାନେ ପ୍ରତ୍ୟେକ ଦିନ ପାନ ପୁଡ଼ିଆ, ଗଞ୍ଜେଇ, ମଦରେ ଅନେକ ପଇସା ବର୍ବାଦ କରୁଛନ୍ତି। ଭାଇ, ଗୋଟେ ଦିନର ପଇସା ଯଦି ରଖି ବାପା ମା ଛେଉଣ୍ଡ ପିଲାମାନଙ୍କୁ ଦିଅନ୍ତେ, ହୁଏତ ସେମାନଙ୍କ ଆଖିର ଲୁହ ଝରନ୍ତାନି। ଥରେ ଭାଇ ସେଇ ଅନାଥ ଆଶ୍ରମକୁ ଯାଇ ବୁଲି ଆସନ୍ତୁ, ଦେଖିବେ କେତେ କଷ୍ଟରେ ସେମାନେ ଚଳୁଛନ୍ତି। ଭାଇ, ଯଦି ଠିକ୍ ଲାଗେ ନା, ତ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯେଉଁ ସାହାଯ୍ୟ କରୁଛନ୍ତି ନା, ଭଗବାନ ଆପଣଙ୍କର ଅନେକ ମଙ୍ଗଳ କରିବେ।